ପିଲାମାନେ ଆଜି ଆମେ ଆରମ୍ଭ କରିବା ବୃତ୍ତର ସ୍ପର୍ଶକର ଯୋଉ TBW କ୍ୱେଶ୍ଚିନ୍ ଦେଇଛି ତାର ଶବ୍ଦ ତାର ସଟ୍ଟା ବି ଆମେ ଏ ଭିଡ଼ିଓରେ ମୁଁ 10ଟି କ୍ୱେଶ୍ଚିନ୍ କରିବି। ତାହେଲେ ଦେଖ ପିଲେ, ଦେଇଛି ଆମକୁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତପତି ବହିସ୍ଥ ପି ବିନ୍ଦୁରୁ ବୃତ୍ତପତି ଅଙ୍କିତ ସ୍ପର୍ଶ ଅଖଣ୍ଡ ଦ୍ୱୟ PA ଏବଂ PB। ସେ କହୁଛି ମେଜର ଆଣ୍ଡ ଅଫ୍ APB କ'ଣ ଇଜିକଲ ଟୁ 60 ଡିଗ୍ରୀ ହେଲେ PA ର ଦୈର୍ଘ୍ୟ କେତେ ସେଣ୍ଟିମିଟର ହବ। ପିଲେ ସେ ଆମକୁ କ'ଣ ଦେଇଛି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତାହେଲେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ, ବୃତ୍ତର ଏଇଟା ହେଲା ଆମର ବୃତ୍ତର କେନ୍ଦ୍ରବିନ୍ଦୁ ଯାହାକୁ ନେଇଯିବା ଆମେ ଓ। ସେ କହୁଛି ବୃତ୍ତର ବ୍ୟାସାର୍ଦ୍ଧ ଗୋଟେ ନବା ଯାହାକି ଆମର କେତେ ସେଣ୍ଟିମିଟର, 3 ସେଣ୍ଟିମିଟର, ବୁଝିଲା ତ। ସେ କହୁଛି ବୃତ୍ତପତି ବହିସ୍ଥ ପି ବିନ୍ଦୁରୁ ବୃତ୍ତପତି ଅଙ୍କିତ ସ୍ପର୍ଶ ଖଣ୍ଡ ଦିଅ। ତାହେଲେ ଆମେ ଗୋଟେ ବହିସ୍ଥ ନେଲେ ଆମେ ପି ବିନ୍ଦୁ, ଏଠୁ ନେଲେ ଆମର ପି ବିନ୍ଦୁ, ଏଇଠୁ ସେ ଯିବ କ'ଣ ବୃତ୍ତପତି, ଇଏ ଗଲା ଆମର କ'ଣ ସ୍ପର୍ଶକ। ତାହେଲେ ଆମର ସ୍ପର୍ଶକ ଦୁଇଟା ହେଇଗଲା, ସ୍ପର୍ଶକ ଖଣ୍ଡ ଦିଅ PA ଓ PB। ତାହେଲେ ଏଠି ଆମ ଏ ନେଇଯିବା, ଏଠି ଆମେ ବି ନେଇଯିବା, ଆମର ହେଇଗଲା ସ୍ପର୍ଶକ ଖଣ୍ଡ ଦିଅ ନା PA ଏବଂ PB। ସେ କହୁଛି ମେଜରମେଣ୍ଟ ଅଫ୍ APB କ'ଣ ହେଇଛି କ'ଣ 60 ଡିଗ୍ରୀ। ତାହେଲେ ଏଇଟା ହେଲା APB କ'ଣ, ଏଇଟା ହେଲା ଆମର 60 ଡିଗ୍ରୀ, ବୁଝିପାରୁଛ ନାହିଁ ପିଲେ। ତାହେଲେ APB 60 ଡିଗ୍ରୀ, ତା ମୁଁ ପଚାରିଛି ୟାର ଦୈର୍ଘ୍ୟ କେତେ। ତାହେଲେ ପିଲେ ୟାକୁ ଯଦି ଆମେ ସମଦ୍ୱିଖଣ୍ଡ କରିଦବା, ସମଦ୍ୱିଖଣ୍ଡ କରିଦେଲେ ଦେଖ କାହିଁ ସମଦ୍ୱିଖଣ୍ଡ କଲେ, ଇଏ ହେଲା ଆମର କେତେ, ଆମର 90 ଡିଗ୍ରୀ କମ୍, ବି ଇଏ ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶ ବିନ୍ଦୁଗାମୀ ଯଦି ୟାକୁ ଆମେ ସମଦ୍ୱିଖଣ୍ଡ କଲେ ଇଏ 60 ଡିଗ୍ରୀ ଅଛି, ତାହେଲେ ଇଏ କେତେ ହେଇଯିବ 30 ଡିଗ୍ରୀ ହେଇଯିବ, ଇଏ ମଧ୍ୟ 30 ଡିଗ୍ରୀ ହେଇଯିବ, ବୁଝିପାରୁଛ ତ। ତାହେଲେ ଆମେ ଜାଣିଛେ ଏଇଟା କୋଉ ତ୍ରିଭୁଜ ତା ହେଇଗଲା। ବର୍ତ୍ତମାନ ଦେଖ ପିଲେ, ଏଇଟା ଆମର ଇଏ ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏଇଟା ଆମର ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ଓ ପି ଏ କୋଉ ତ୍ରିଭୁଜ, ଓ ପି ଏ ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ଆମେ ତାକୁ ପ୍ଲେ କରିବା। ତାହେଲେ ଆମର ଦେଖ, ଆମେ ଜାଣିଛେ ପିଥାଗୋରସ ଥିଓରମ। ତାହେଲେ ଆମର ଦେଖ ପ୍ଲେ, ଏଇଟା ହେଲା ଆମର କର୍ଣ୍ଣ ହେଲା, ଏଇଟା ହେଲା ଆମର ଲମ୍ବ, ଏଇଟା ହେଲା ଆମର ଭୂମି। ତାହେଲେ ଆମେ ଦେଖ ପିଲେ, ଆମେ ଜାଣିଛେ ତାହେଲେ ଏଇଟା 30 ଡିଗ୍ରୀ ପ୍ଲେ, ଯେହେତୁ ଏଇଟା ଆମର ଟାନ୍ 30 ଡିଗ୍ରୀ ଇଜିକ୍ୱାଲ ଟୁ ପ୍ଲେ ଟାନ୍ ଥିଟାର ଫର୍ମୁଲା କ'ଣ ଆମେ ଜାଣିଛେ PB। ତାହେଲେ ଟାନ୍ 30 ଡିଗ୍ରୀ ଇଜିକ୍ୱାଲ ଟୁ PB। ତାହେଲେ ଟାନ୍ 30 ଡିଗ୍ରୀ ଆମର କିଏ ଓଏ। ତାହେଲେ ଟାନ୍ 30 ଡିଗ୍ରୀ ଇଜ୍ ଇକ୍ୱାଲ୍ ଟୁ ଓଏ ବାଇ ବି, କି ଆମର ବି ହେଲା ଆମର PA। ତାହେଲେ ଟାନ୍ 30 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ, ଟାନ୍ 30 ଡିଗ୍ରୀର ମୂଲ୍ୟ କେତେ, 1/√3। 1/√3 ଇଜ୍ ଇକ୍ୱାଲ୍ ଟୁ ଓଏ କେତେ, ଓଏ ହେଲା ଆମର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେଲା 3 3/PA, ବୁଝିଲା। ଆମକୁ କ'ଣ ପଚାରିଛି, ଆମରକୁ PA ର ଦୈର୍ଘ୍ୟ ପଚାରିଛି। ତାହେଲେ ଆମେ ସହଜରେ ନିର୍ଣ୍ଣୟ କରିଦେଇ ପାରିବା, ତାହେଲେ PA ର ଦୈର୍ଘ୍ୟ ଆମର କେତେ ହେଇଯିବ, PA ହେଇଯିବ ଇଏ ହେଇଗଲେ 3√3 ସେଣ୍ଟିମିଟର, ବୁଝିଲା। ତାହେଲେ ଆମର ଅପସନ୍ ଏ ହେଲା କରେକ୍ଟ ଆନ୍ସର। ପିଲାମାନେ ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତପତି ବହିସ୍ଥ ଏ ବିନ୍ଦୁରୁ ବୃତ୍ତପତି ଅଙ୍କିତ ସ୍ପର୍ଶ ଖଣ୍ଡ ଦ AP ଓ AQ, ମେଜରମେଣ୍ଟ ଅଫ୍ PAQ ଇଜ୍ ଇକ୍ୱାଲ୍ ଟୁ 90 ଡିଗ୍ରୀ ହେଲେ APର ଦୈର୍ଘ୍ୟ କେତେ ସେଣ୍ଟିମିଟର ହବ। ପିଲା ଆମକୁ ଦେଇଛି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତାହେଲେ ଆମେ ଗୋଟେ ବୃତ୍ତ ନବା, ତାହେଲେ ବୃତ୍ତ ସେ କ'ଣ କହୁଛି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତାହେଲେ ଆମର 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଟାଣ ହେଲା, କେନ୍ଦ୍ରବିନ୍ଦୁକୁ ଆମେ ଓ ନେଇଗଲେ। ତାପରେ କ'ଣ କହୁଛି, ସ୍ପର୍ଶ ଖଣ୍ଡ ଦିଅ AP ଓ AQ। ତାହେଲେ ଆମର ସ୍ପର୍ଶ ଖଣ୍ଡ ଦିଅ AP ଆଉ AQ। ତାହେଲେ ସେ କହୁଛି ବହିସ୍ଥ ବିନ୍ଦୁ ଏ, ତାହେଲେ ଆମର ଏଠି ଏ ନେଇଗଲେ ବହିସ୍ଥ ବିନ୍ଦୁ, ଏଠି ଆମର ସ୍ପର୍ଶକ ଖଣ୍ଡ ଦେହ, ଏଇଟା ଆମେ ପି ନେଇଯିବା, ଏଇଟାକୁ ନେଇଯିବା କ୍ୟୁ ନେଇଯିବା, ବୁଝିଲା ତ। ତାହେଲେ ଆମର ସ୍ପର୍ଶକ ଖଣ୍ଡ ଦେହ ପାଇଗଲେ ଆମେ ଆମେ କରିପାରିବା ବର୍ତ୍ତମାନ। ତାହେଲେ ଇଏ ହେଲା କ'ଣ 90 ଡିଗ୍ରୀ, ଇଏ ହେଲା ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ। ୟାକୁ ଯଦି ଆମେ ସମଦ୍ୱିଖଣ୍ଡ କହୁଛେ, ଆମର କେତେ PAQ କେତେ ଦେଇଛି, ଟୋଟାଲ ଆମକୁ ଦେଇଛି 90 ଡିଗ୍ରୀ। ତାହେଲେ ସମଦ୍ୱିଖଣ୍ଡ ଗଲେ ଏଇଟା 45 ଡିଗ୍ରୀ, ଏଇଟା ମଧ୍ୟ 45 ଡିଗ୍ରୀ। ତାହେଲେ ଆମେ ବର୍ତ୍ତମାନ ନିର୍ଣ୍ଣୟ କରିପାରିବା, ପିଲା ଆମେ ଜାଣିଦେଲେ ୟା ପୂର୍ବ କୋଶ୍ଚିନ୍ ଭଳିଆ ଏଇଟା କୋଉ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ OPA ଏକ ସମକୋଣୀ ତ୍ରିଭୁଜ, OPA ଏକ ସମକୋଣୀ ତ୍ରିଭୁଜ ହେଲା। ତାପରେ କ'ଣ କରିବା ପିଲେ, ପିଲେ ସେଇ ପୁଣି 45 ଡିଗ୍ରୀ, ତାହେଲେ tan θିଟା ଇଜ୍ ଇକ୍ୱାଲ୍ ଟୁ ଆମର tan
45 डिग्री निर्णय करिबा तले tan 45 डिग्री हम पूर्व क्वेश्चन करथिले tan 45 डिग्री इज इक्वल टू p / b तले tan 45 डिग्री इज इक्वल टू तले p हमर के प्ले आमे जानि छी तले हमर कर्ण के होला एटा हला हमर कर्ण हे गला एटा हमर लंब एटा हला हमर भूमि तले tan 45 डिग्री इज इक्वल टू p के op op / बीके बी हला हमर एपी त टान 45 डिग्री मूल्य हम जान छी 1 त ओपी केते दे जाम व्यास दे छी 5 5 भाई एपी त हमर ने सहज ने हम ने कहले एपी इज इक्वल टू 5 सेमी त ले क्वेश्चन अछि हमर ऑप्शन बी हला करेक्ट आंसर प्लान हिसाब से 3 नंबर क्वेश्चन दे छी 8 सेंटीमीटर व्यासार्ध विशिष्ट वृत्तपति बहिष्ट एक्स बिंदु रु वृत्तपति अंकित स्पर्श खंड दे एक्स सी एवं एक्स टी ते को जी मेजरमेंट ऑफ सी एक्स टी इज इक्वल टू 60 डिग्री हेले सी एक्स रो दैर्घ्य केते हबो निर्णय करिबा हमें से को जी 8 सेंटीमीटर रो व्यासार्ध ताला हम वृत्त अंकन करिबा जहार कोण हेतिबो 8 सेंटीमीटर व्यासार्ध हेतिबो तार केंद्र बिंदु हला ओ येला हम कोण 8 सेंटीमीटर व्यासार्ध वृत्तपति बहि प्लाने ताले हमें को आमर एक्स बिंदु हला बहिष्ट बिंदु ताले आमे तापर स्पर्शक खंड दे किए सी एक्स ओ सी डी ताले आमे स्पर्शक खंड दे अंकन कर देवा बुझला तो ताले आमे ना दे देवा एठी हिस्ते जेडी सी दे देवा एठी डी ना दे देला आमे ताले आमर सी एक्स ओ सी डी स्पर्शक खंड दे अंकन कर तापर कोन देछि एठे देछि हमहु सी एस टी हला 60 डिग्री बुझला ए हला स्पर्श बिंदु गामी व्यासार्ध एको आमे समद्विखंड कल ये हिजिव 30 डिग्री ये हिजिव 30 डिग्री आमे सेकंड क्वेश्चन को लावळा एटा मध्ये ओटे समकोणी त्रिभुज ताले ओ एक्स सी एक समकोणी त्रिभुज बुझला तो ताले तापर आमे को ताले पूर्ण से फार्मूला हमर केते tan 30 डिग्री इज इक्वल टू कोण हमर हिजिव पिला हमर कर्ण हे गला एटा एटा हला लंब एटा हला हमर भूमि तले tan 30 डिग्री इज इक्वल टू हमर कोन फार्मूला tan इज इक्वल टू p / b तले tan 30 डिग्री इज इक्वल टू p हमर के p हमर हला oc oc / b के b हमर हला xc एटा ही हम निर्णय करे xc हम 50 बा cx 50 देखबली तले tan 30 डिग्री हम मूल्य जान छे 1/√3 oc रो मूल्य केते oc हला हमर व्यासार्ध 8 सेंटीमीटर / xc ताले आमे तकु xc बतानो सहज रे निर्णय कर देबा हमर xc केते हिजबो xc हिजबो हमर 8√3 बुझियला तो ताले हमर प्लेटी ऑप्शन भूल छला एटी 8√3 डाउ ताले हमर उत्तर हला 8√3 सेंटीमीटर पिलान ताप दिया 4 नंबर क्वेश्चन पूर्ण सेई टाइप रो क्वेश्चन देजी 10 सेंटीमीटर व्यासार्ध विशिष्ट वृत्तपति बहिष्ट पी बिंदु रु वृत्तपति अंकित स्पर्श खंड दे पी ए ओ पी बी ताले मेजरमेंट ऑफ एपी बी देछि 90 डिग्री हेले एपी रो दैर्घ्य केते सेंटीमीटर पिले पूर्ण 10 सेंटीमीटर व्यासार्ध हम देले ताले हमें वृत्त निर्णय कर देबा एटा ला वृत्त रो केंद्र बिंदु ता नाला ओ नै जिबा ई हला हमर व्यासार्ध जहा कि हमर 10 सेंटीमीटर से कहू जी बहिष्ट बिंदु ठीक कि बहिष्ट बिंदु हमर पी हमें स्पर्श खंड दे के पी ओ पी बी ताले निर्णय कर पीए एवं पीबी ये हला हमर स्पर्श खंड दियो ताले ये हला हमर स्पर्श बिंदु आमी व्यासार्ध ताले आमे जानि जि नै पिले देखो जदि आमे आकु समद्विखंड कर दबा हमकु एपी बी कोण के दिजि 90 डिग्री ताले एटा हिजो 45 डिग्री एटाय मध्ये हिजबो 45 डिग्री ताले एटा हला हमर समकोणी त्रिभुज एटी समकोणी त्रिभुज के ओपीए ओपीए एक समकोणी त्रिभुज बुझला तो ताले आमे निर्णय करिया बतन tan थीटा ताले tan थीटा हमर केते tan 45 डिग्री tan 45 डिग्री जुल tan थीटा जुल p / b ताले p / b ताले हमर एटा हे गला कर्ण हे गला एटा हला भूमि हे गला एटा लंब हे गला ताले tan 45 मूल्य हम के जान छे 1 p के हमर p हला हमर 10 सेंटीमीटर ताले 10 / b के हमर b हमे बाहर करे जा कि pa ताले 10 / pa ताले हमर pa केते हे गला pa हे गला हमर 10 सेंटीमीटर तले ऑप्शन ए हला हमरो करेक्ट आंसर
ପିଲାମାନେ ତାପରେ ପାଞ୍ଚ ନମ୍ବର ଦେଇଛି ଦୁଇଟି ବହିଃସ୍ପର୍ଶୀ ବୃତ୍ତର ବ୍ୟାସାର୍ ଦେଇଛି 5 ସେଣ୍ଟିମିଟର 7 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତ ଦ୍ୱାରା କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା କେତେ ତାହେଲେ ଦୁଇଟି ବହିଃସ୍ପର୍ଶୀ ବୃତ୍ତ ପିଲାମାନେ ନିର୍ଣ୍ଣୟ କରିବା ଇଏ ହେଲା ଗୋଟିଏ ବୃତ୍ତ ମାନେ ବହିଃସ୍ପର୍ଶୀ ମାନେ ଭୁଲିଗଲା ବାହାରୁ ଜଷ୍ଟ ସ୍ପର୍ଶ କରୁଥିବ ତାକୁ କହିବା ତାହେଲେ ଇଏ ହେଲା ଆମର ହେଲାଣି ଚିତ୍ରଟା ଇଏ ହେଲା ଆମର ଦୁଇଟି ବହିଃସ୍ପର୍ଶୀ ବୃତ୍ତ ୟାକ ବ୍ୟାସାର୍ଦ୍ଧ ଦେଇଛି ପିଲେ ଗୋଟେ କର ଦେଇଛି 5 ସେଣ୍ଟିମିଟର ଆଉ ଗୋଟେ ଦେଇଛି 7 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତ ଦ୍ୱାର କେନ୍ଦ୍ର ଦ୍ୱୟ ମଧ୍ୟ ଦୂରତା ତାହେଲେ ପିଲେ ଏଇଟା ହେଲା ଓ ଏଇଟା ହେଲା ଓଡ଼ିଆସ୍ ଏଇ ଓ ଆଉ ଓଡ଼ିଆସ୍ ମଧ୍ୟରେ ଦୂରତା କେତେ ଇଏ 5 ଇଏ 7 ତାହେଲେ 5ରେ ଆଉ 7 ମିଶିଲେ କେତେ ହେଲା 12 ସେଣ୍ଟିମିଟର ଆମ ଦୂରତା ତାହେଲେ ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର ତାପରେ ଦେଇଛି 6 ନମ୍ବର ଏକ ସମତଳରେ ଥିବା ଦୁଇଟି ବହିଃସ୍ପର୍ଶୀ ବୃତ୍ତର ସ୍ପର୍ଶ ସଂଖ୍ୟା କେତେ ତାହେଲେ କହୁଛି ଏକ ସମତଳେ ଥିବା ଦୁଇଟି ବହିଃସ୍ପର୍ଶୀ ବୃତ୍ତ ତାହେଲେ ଗୋଟେ ସମତଳେ ଆମେ ରଖିବା ତାକୁ ପିଲେ ଇଏ ଗୋଟେ ସମତଳରେ ଅଛି ତାହେଲେ ଆମର ସ୍ପର୍ଶକ ସଂଖ୍ୟା ନିର୍ଣ୍ଣୟ କରିବା ପିଲେ ଦେଖିଲ ଏଇଠି ଗୋଟେ ସ୍ପର୍ଶକ ନିର୍ଣ୍ଣୟ ହେଇପାରିବ ସେଇଭଳି ତଳେ ମଧ୍ୟ ଗୋଟେ ସ୍ପର୍ଶକ ନିର୍ଣ୍ଣୟ ହେଇପାରିବ ଆଉ କୋଉଠି ନିର୍ଣ୍ଣୟ ହବ ଆମର ପିଲେ ଆମେ ଜାଣିଛେ ତିର୍ଯ୍ୟକ ୟା ମଝିରେ ଗୋଟେ ସ୍ପର୍ଶକ ନିର୍ଣ୍ଣୟ ହେବ ତାହେଲେ ଆମର କେତୋଟି ହେଲା ଆମର 3ଟି ହେଲା ତାହେଲେ ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର ପିଲାମାନେ ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଇଛି ପି କ୍ୟୁ ଆର୍ ବୃତ୍ତର କେନ୍ଦ୍ର ଓ ଉକ୍ତ ବୃତ୍ତର ସମତଳେ ଥିବା ବୃତ୍ତ ବହିଷ୍ଠ ଏକ ବିନ୍ଦୁ ଏମ୍ ରୁ ବୃତ୍ତପତି ଏମ୍ ପି ଏକ ସ୍ପର୍ଶକ ଖଣ୍ଡ ତାହେଲେ ଏମ୍ଓ ଦେଇଛି ଆମକୁ 20 ସେଣ୍ଟିମିଟର ପିଏମ୍ ଦେଇଛି 12 ସେଣ୍ଟିମିଟର ହେଲେ ପି କ୍ୟୁ ଆର୍ ବ୍ୟାସାର୍ଦ୍ଧ ପଚାରିଛି ତାହେଲେ ସେ କହୁଛି ପିକ୍ୟୁଆର ବୃତ୍ତର କେନ୍ଦ୍ର ଓ ତାହେଲେ ଆମେ ବୃତ୍ତ ନିର୍ଣ୍ଣୟ କରିବା ୟାର କେନ୍ଦ୍ର ହେଲା ଆମର ଓ ସେ କହୁଛି ଉକ୍ତ ବୃତ୍ତର ସମତଳେ ଥିବା ବୃତ୍ତ ବହିଷ୍ଠକ ବିନ୍ଦୁ ଏମ୍ ତାହେଲେ ଆମର ବହିଷ୍ଠ ବିନ୍ଦୁ ହେଲା ଏମ୍ ବୃତ୍ତ ପ୍ରତି ସ୍ପର୍ଶ ଏମ୍ ପି ହେଲା ତାହେଲେ ଆମର ଏଟା ହେଲା ଆମର ବ୍ୟାସାର୍ଦ୍ଧ ତାହେଲେ ଏମ୍ ପି ଏକ ସ୍ପର୍ଶକ ଖଣ୍ଡ ତାହେଲେ ଏମ୍ ପି ହେଲା ଆମର କ'ଣ ସ୍ପର୍ଶକ ଖଣ୍ଡ ସେ କହୁଛି ଏମ୍ଓ ହେଲା ଆମର 20 ସେଣ୍ଟିମିଟର ଏଇଟା ଆମକୁ ଦେଇଛି 20 ସେଣ୍ଟିମିଟର ତାପରେ କଣ ଦେଇଛି ପିଏମ୍ ଦେଇଛି 12 ସେଣ୍ଟିମିଟର ପିଏମ୍ ଦେଇଛି 12 ସେଣ୍ଟିମିଟର ସେ କହୁଛି ପି କ୍ୟୁ ଆର୍ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହବ ତାହେଲେ ବୋଲେ ଆମର ବ୍ୟାସାର୍ଦ୍ଧ ମାନେ ଓପି ନିର୍ଣ୍ଣୟ କରିବା ତାହେଲେ ଆମେ ଜାଣିଛେ ପିଥାଗୋରସ୍ ଥିଓରମ୍ ଆମେ ଜାଣିଛେ ତାହେଲେ ପିଥାଗୋରସ୍ ଥିଓରମ୍ ପକେଇଲେ ଏଠି ଆମର କ'ଣ ହେଇଯିବ ଆମ ଫର୍ମୁଲା ହେଲା ଓପି ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ ଓପି ର ହୋଲ୍ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ ଓଏମ୍ ର ସ୍କୋୟାର ମାଇନସ୍ ପିଏମ୍ ର ସ୍କୋୟାର ଓଏମ୍ ର ସ୍କୋୟାର ହୋଲ୍ ସ୍କୋୟାର ମାଇନସ୍ ପିଏମ୍ ର ସ୍କୋୟାର ର ରୁଟ୍ ଓଭର୍ ବୁଝିଲା ଏଇଟା ଆମେ ଜାଣିଛେ ତାହେଲେ ଓଏମ୍ ଆମେ ବର୍ତ୍ତମାନ ପକେଇଦେବା ଓଏମ୍ ଆମର କେତେ ଓଏମ୍ ହେଲା 20 ର ସ୍କୋୟାର ଏଇଟା ଆମର ସମକୋଣୀ ତ୍ରିଭୁଜ ଆମେ ଜାଣିଛେ କେତେବେଳେ ପଢି ଆସିଲେଣି ଏଇଟା ହେଲା କ'ଣ ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ ତାହେଲେ 20 ସ୍କୋୟାର ମାଇନସ୍ ପିଏମ୍ କେତେ ପିଏମ୍ ହେଲା ଆମର 12ର ସ୍କୋୟାର ତାହେଲେ ଏପଟେ ସ୍କୋୟାର ଅଛି ଏପଟକୁ ଆଇଲେ ରୁଟ୍ ଓଭର୍ ହେଇଯିବ ହେଲା ତାହେଲେ ଏପଟକୁ ଆସିଲେ ରୁଟ୍ ଓଭର୍ ହେଇଯିବ ତାହେଲେ ଆମର 20ର ସ୍କୋୟାର କେତେ 20ର ସ୍କୋୟାର ହେଲା ଆମର 400 ମାଇନସ୍ 12ର ସ୍କୋୟାର କେତେ 144 144ର ରୁଟ୍ ଓଭର୍ ତାହେଲେ ଆମେ 400 - 144 ହେଲା ଆମର 256 256 ରୁଟ୍ ଓଭର୍ କେତେ ଆମର 16 ତାହେଲେ ଆମର କୋଉ ଅପସନ୍ ଅଛି ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର ବୁଝିଲା ତ ପିଲାମାନେ ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏକ ବୃତ୍ତର ବହିଷ୍ଠ ଏକ ବିନ୍ଦୁ ପି ରୁ ବୃତ୍ତପତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦେହ ପିଏମ୍ ଓ ପିଏନ୍ ଏବଂ ମେଜରମେଣ୍ଟ ଅଫ୍ ଏମ୍ପିଏନ୍ କୋଣ ଇଜ୍ ଇକ୍ୱାଲ୍ ଟୁ 60 ଡିଗ୍ରୀ ହେଲେ କ୍ଷୁଦ୍ର ଚାପ ଏମ୍ଏନ୍ ର ଡିଗ୍ରୀ ପରିମାପ କେତେ ତାହେଲେ ଏଇଟା ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ଏକ ବୃତ୍ତର ବହିଷ୍ଠ ଏକ ବିନ୍ଦୁ ପି ର ତାହେଲେ ଆମେ ଗୋଟେ ବୃତ୍ତଟି ନିର୍ଣ୍ଣୟ କରିବା ତାର ଗୋଟେ ବହିଷ୍ଠ ବିନ୍ଦୁ ନବା ଆମର ପି ତାର କେନ୍ଦ୍ର ବିନ୍ଦୁ ଓ ସେ କହୁଛି ବହିଷ୍ଠ ବିନ୍ଦୁ ପି ରୁ ବୃତ୍ତପତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ପିଏମ୍ ଓ ପିଏନ୍ ତାହେଲେ ବୃତ୍ତପତି ଅଙ୍କିତ ସ୍ପର୍ଶକ ଆମେ ନିର୍ଣ୍ଣୟ କରିଦେବା ଇଏ ହେଲା ପିଏମ୍ ଇଏ ହେଲା ଆମର ପିଏନ୍
ସେ କହୁଛି ତାହେଲେ ଆମକୁ ଏମ୍ପିଏନ୍ କୋଣ କେତେ ଦେଇଛି? ଏଇଟା ହେଲା ଆମର ଦେଇଛି 60 ଡିଗ୍ରୀ, ବୁଝିହେଲା। ଆକୁ ଆମେ ସମଧି କୋଣ କଲେ କେତେ ପାଇବା? 30 ଡିଗ୍ରୀ ପାଇବା। ଏଟା 30 ଡିଗ୍ରୀ, ଏଟା ଆମର 30 ଡିଗ୍ରୀ। ସେ କହୁଛି କ୍ଷୁଦ୍ର ଚାପ ଏମ୍ଏନ୍, ତାହେଲେ ଏଇଟା ହେଲା ଆମର, ଦେଖ ପିଲେ, କ୍ଷୁଦ୍ର ଚାପ, ଏଇଟା ହେଲା ଆମର କ୍ଷୁଦ୍ର ଚାପ। ତାହେଲେ ୟାର ଡିଗ୍ରୀ ପରିମାପ ବଡ଼, ତାହେଲେ ଏଇ କୋଣଟା ଆମକୁ ପଚାରିଛି, ଏଇ କୋଣଟା ଆମେ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା ପିଲେ? ଦେଖ, ଇଏ ହେଲା ଆମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେତୁ ଏଇ କୋଣଟା କେତେ ଡିଗ୍ରୀ ଆମର ହେଇଗଲା? ଏଇଟା ଆମର 90 ଡିଗ୍ରୀ ହେଇଗଲା। ଏଇ କୋଣଟା କେତେ ଡିଗ୍ରୀ ହେଇଗଲା? ଏଇ କୋଣଟା ମଧ୍ୟ 90 ଡିଗ୍ରୀ ହେଇଗଲା। ଇଏ ବି ମଧ୍ୟ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଇଏ ଆମର ହେଇଗଲା 90 ଡିଗ୍ରୀ ଆଉ 90 ଡିଗ୍ରୀ, କେତେ ହେଇଗଲା ଆମର 180 ଡିଗ୍ରୀ। ଇଏ ହେଲା 90 ଡିଗ୍ରୀ ପ୍ଲସ 90 ଡିଗ୍ରୀ ପ୍ଲସ ଏଇଟା କେତେ ଡିଗ୍ରୀ ଦେଇଛି ଆମକୁ? 60 ଡିଗ୍ରୀ। ତାହେଲେ ଟୋଟାଲ ହେଲା ଆମର 240 ଡିଗ୍ରୀ। ତାହେଲେ ଆମକୁ ଏଇ କୋଣ ନିର୍ଣ୍ଣୟ କରିବାର ଅଛି ପିଲେ। ଦେଖିଲ ଏଇଟା ଆମର ଚତୁର୍ଭୁଜ ତ, ଦେଖିଲ ଏଇଟା ଆମର ଏଇଠି ଗଲା, ତାପରେ ଏଇଠି, ଏଇଟା ଆମର ଚତୁର୍ଭୁଜ। ତାହେଲେ ଚତୁର୍ଭୁଜର ଚାରିକୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତାହେଲେ ଆମକୁ ତିନି କୋଣ ଜଣା ଅଛି, ଆଉ ଗୋଟେ କୋଣ ଜଣା ନାହିଁ। ତାହେଲେ 360 ଡିଗ୍ରୀ ମାଇନସ 240 ଡିଗ୍ରୀ ଇଜ୍ ଇକ୍ୱାଲ୍ ଟୁ ଆମକୁ କେତେ ହେଲା? 120 ଡିଗ୍ରୀ। ତାହେଲେ ଏଇ କୋଣର ଆମର କେତେ? 120 ଡିଗ୍ରୀ। ତାହେଲେ ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତପତି ବୈଶିଷ୍ଟ ପି ବିନ୍ଦୁରୁ ବୃତ୍ତପତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦେହ ପିଏ ଏବଂ ପିବି। ସେ କହୁଛି ମେଜରମେଣ୍ଟ ଅଫ ଏପିବି କୋଣ ଇଜ୍ ଇକ୍ୱାଲ୍ ଟୁ 60 ଡିଗ୍ରୀ ହେଲେ ପିଏ ର ଦୈର୍ଘ୍ୟ କେତେ ହବ ନିର୍ଣ୍ଣୟ କରିବା। ପିଲେ ଆମକୁ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଇଛି ଗୋଟେ ବୃତ୍ତ ନିର୍ଣ୍ଣୟ କଲେ। ବୃତ୍ତର ହେଲା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ହଉ, ତାହେଲେ ବୃତ୍ତପତି ବହିଷ୍ଠ ପି ବିନ୍ଦୁରୁ, ବହିଷ୍ଠ ଆମର ପି ବିନ୍ଦୁ, ବୃତ୍ତପତି ଅଙ୍କିତ ସ୍ପର୍ଶ ଖଣ୍ଡ ଦେହ ପିଏ ଏବଂ ପିବି। ତାହେଲେ ବୃତ୍ତପତି ଅଙ୍କିତ ସ୍ପର୍ଶ ଖଣ୍ଡ ଦେହ ପିଏ ଏବଂ ପିବି। ସେ କହୁଛି ଏପିବି କୋଣ ଆମକୁ ଦେଇଛି 60 ଡିଗ୍ରୀ। ତାହେଲେ ଆକୁ ଆମେ ସମଧି ଖଣ୍ଡ କଲେ ପାଇବା ଏଇ କୋଣଟା ହେଇଯିବ 30 ଡିଗ୍ରୀ, ଏଇ କୋଣଟା ହେଇଯିବ 30 ଡିଗ୍ରୀ। ସେ କହୁଛି ପିଏ ର ଦୈର୍ଘ୍ୟ କେତେ ସେଣ୍ଟିମିଟର? ପିଲେ ଆମେ ଏଇ କ୍ୱେଶ୍ଚିନ୍ ପ୍ରଥମରୁ 3-4ଟା କ୍ୱେଶ୍ଚିନ୍ କରିଥିଲେ। ଇଏ ହେଲା ଆମର କ'ଣ? ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ, ଇଏ ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଆମେ ନିର୍ଣ୍ଣୟ କରିବା ଡାଇରେକ୍ଟ କ'ଣ ଆମର tan 30 ଡିଗ୍ରୀ। ତାହେଲେ tan 30 ଡିଗ୍ରୀ ଇଜ୍ ଇକ୍ୱାଲ୍ ଟୁ ପି ବାଇ ବି। ତାହେଲେ tan 30 ଡିଗ୍ରୀ ଆମର 1/√3 ଇଜ୍ ଇକ୍ୱାଲ୍ ଟୁ ପି ଆମର କିଏ? ପିଲେ ଆମର ଆମେ ନିର୍ଣ୍ଣୟ କରିଥିଲେ, ତାହେଲେ ଆମର ଏଇଟା ହେଲା ଭୂମି, ଏଇଟା ହେଲା କର୍ଣ୍ଣ, ଏଇଟା ହେଲା ଲମ୍ବ। ତାହେଲେ ପି ହେଲା ଆମର 4/ ଆମର କ'ଣ? ପିଏ। ପିଏକୁ ଆମକୁ ନିର୍ଣ୍ଣୟ କରିବାକୁ ଦେଇଛି ବା ବି, ଯୋଉଟା ଆମର ପିଏ। ତାହେଲେ ଆମର ହେଇଯିବ ପିଏ ଇଜ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 4√3। ତାହେଲେ 4√3 ହେଲା ଆମର ଅପସନ୍ ସି କରେକ୍ଟ ଆନ୍ସର, ବୁଝିହେଲା। ଦନ୍ ପିଲାମାନେ ତାହେଲେ 10 ନମ୍ବର କ୍ୱେଶ୍ଚିନ୍ ଯିବା। ପାର୍ଶ୍ଵ ଚିତ୍ରରେ ପି କ୍ୟୁ ବୃତ୍ତପତି ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଖଣ୍ଡ। ପିଲେ ଆମକୁ ଏ ଚିତ୍ର ଦେଖ, ଚିତ୍ରରେ ଆମକୁ କ'ଣ ଦେଇଛି ପିଲେ? ଆର୍ଟିପି କ'ଣ ଦେଇଛି ଆମକୁ? 80 ଡିଗ୍ରୀ। ହଉ, ତାହେଲେ ପିଲେ ଏଇଟା ଆମର ହେଲା ୱାଇ, ଏଇଟା ହେଲା ଆମର ଦେଇଛି ଚିତ୍ର, ଏଇଠି ଏକ୍ସ ଦେଇଛି, ଏଇଟା ଚିତ୍ରରେ ଦେଇଛି, ମୁଁ ଲେଖିନଥିଲି, ମନେ ନଥିଲା। ତାହେଲେ ଆମେ ନିର୍ଣ୍ଣୟ କରି ଆମର ୱାଇ ଇଜ୍ ଇକ୍ୱାଲ୍ ଟୁ 2x ଦେଇଛି। ପିଲେ ଦେଖ, ଇଏ ଯଦି 80 ଡିଗ୍ରୀ ହବ, ଇଏ କେତେ ଡିଗ୍ରୀ ହବ? ଇଏ ବି ମଧ୍ୟ 80 ଡିଗ୍ରୀ ହବ। କାହିଁକି? ଇଏ ହେଲା ଏକାନ୍ତର ଚାପାନ୍ତର ଲିଖିତ କୋଣ। ଆମେ ଜାଣିଛେ ନବମ କ୍ଲାସରେ ପଢିଛେ ଏକାନ୍ତର ଚାପାନ୍ତର ଲିଖିତ କୋଣ ଦ୍ୱାରା ଦୈର୍ଘ୍ୟ ସମାନ ହୁଏ, କୋଣ ସମାନ ହୁଏ। ତାହେଲେ ଏଇ କୋଣ ସମାନ ହେଲା, ତାହେଲେ ଆମର ୱାଇ ଇଜ୍ ଇକ୍ୱାଲ୍ ଟୁ ପାଇଲେ 80 ଡିଗ୍ରୀ। ପ୍ଲେଟ୍ ଆମକୁ କେତେ ଦେଇଛି? ଏକ୍ସ ଆମେ ଜାଣିନି, ତାହେଲେ ୱାଇ ଇଜ୍ ଇକ୍ୱାଲ୍ ଟୁ ଦେଇଛି ଆମକୁ 2x। ତାହେଲେ ଆମର 80 ଡିଗ୍ରୀ ଇଜ୍ ଇକ୍ୱାଲ୍ ଟୁ 2x, କାରଣ ୱାଇର ମୂଲ୍ୟ 80 ଡିଗ୍ରୀ। ତାହେଲେ ଏଇଠି 2 ଗୁଣ ହେଇକି ଅଛି, ଏପଟକୁ ଆସିଲେ ହରିଯିବ। 80 ଡିଗ୍ରୀ/2 ଇଜ୍ ଇକ୍ୱାଲ୍ ଟୁ 40 ଡିଗ୍ରୀ ଇଜ୍ ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ଏକ୍ସ ଆମକୁ ବାହାରିଲା କେତେ? 40 ଡିଗ୍ରୀ। ତାହେଲେ କିନ୍ତୁ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ଏମ୍ ଟି ଆର୍ କ'ଣ। ତାହେଲେ ଏଇ କ'ଣଟା ଆମକୁ ପଚାରିଛି, ତାହେଲେ କେମିତି ନିର୍ଣ୍ଣୟ କରିବା? ଆମେ ଜାଣିଛେ ପିଲେ ଆମର ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ 180 ଡିଗ୍ରୀ ମାଇନସ ଇଏ ହେଲା 80 ଡିଗ୍ରୀ ପ୍ଲସ 40 ଡିଗ୍ରୀ। ତାହେଲେ 180 ଡିଗ୍ରୀ ମାଇନସ 80 40 120 ଡିଗ୍ରୀ ଇଜ୍ ଇକ୍ୱାଲ୍ ଟୁ 60 ଡିଗ୍ରୀ। ତାହେଲେ ଏଇ କୋଣଟା ହେଲା ଆମର କେତେ? 60 ଡିଗ୍ରୀ। ବର୍ତ୍ତମାନ ଇଏ ହେଲା ଗୋଟେ ତ୍ରିଭୁଜ ହେଲା, ତାହେଲେ ଆମର ଅପସନ୍ ଏ ହେଲା କରେକ୍ଟ ଆନ୍ସର।